ତା ମାନେ ତ ଏଇଟା ମୋ କେସ୍, ମୁଁ ନିଜେ ଯିବା କଥା। 6 ମାସ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପାଖେଇ ଆସୁଛି ଦୁର୍ଗା ପୂଜା, ୟା ଭିତରେ ଅଣ୍ଟା ଭିଡୁଛି ଓଡ଼ିଆ ସିନେମା ଶିଳ୍ପ। ଆସନ୍ତା ଦଶହରାର ଉପଲକ୍ଷେ ମୁକ୍ତିଲାଭ କରିବାକୁ ଯାଉଛି ଅନେକ ଓଡ଼ିଆ ସିନେମା। ଏହି ସିନେମା ଗୁଡ଼ିକ ମଧ୍ୟରେ ପ୍ରଥମ ସ୍ଥାନରେ ଅନୁଭବ ମହାନ୍ତିଙ୍କର କର୍ମ ସିନେମା ରହିଛି, ଯାହାର ପ୍ରଥମେ ଟିଜର, ତାପରେ ଫାଷ୍ଟ ଲୁକ୍, ତାପରେ ଏବେ ଏବେ ଟ୍ରେଲର ମୁକ୍ତିଲାଭ କରିଛି ୟୁଟ୍ୟୁବରେ। କିଛି ଦିନ ତଳେ କର୍ମର ଚିରିଂ ଚିରିଂ ସଙ୍ଗ ରିଲିଜ କରାଯାଇଥିଲା, ଯାହା ଟ୍ରେଣ୍ଡ କରିଥିଲା ୟୁଟ୍ୟୁବ ବା ସୋସିଆଲ ମିଡିଆ ମାଧ୍ୟମରେ। କର୍ମ ସିନେମାଟି ଦର୍ଶକଙ୍କର ବେଶ ପସନ୍ଦ। ଅନେକ ଓଡ଼ିଆ ଚଳଚ୍ଚିତ୍ର ରିଲିଜ ଅପେକ୍ଷାରେ ଥିଲେ ମଧ୍ୟ ଏବେ କେହି ଆଲାନ୍ସ କରାଯାଇ ନାହିଁ। ୟା ମଧ୍ୟରୁ 4ଟି ସିନେମା ରିଲିଜ ହେବ ବୋଲି ଜଣାପଡୁଅଛି ଏମାନଙ୍କର ପ୍ରମୋସନରୁ। କର୍ମ ଅନୁଭବ ମହାନ୍ତିଙ୍କର ଏହି ସିନେମାରେ ସେ ପୋଲିସର ଏକ ଶକ୍ତିଶାଳୀ ଓ ନିଷ୍ଠାପର ଅଧିକାରୀ ଅମର ପଟ୍ଟନାୟକ ଭୂମିକାରେ ଅଭିନୟ କରିଛନ୍ତି, ଆଉ ସୂର୍ଯ୍ୟମୟୀ ଏଥିରେ ତାଙ୍କର ପତ୍ନୀ ଭୂମିକାରେ ନଜର ଆସେ। ସିନେମାଟିର ସଙ୍ଗୀତ ନିର୍ଦ୍ଦେଶନା ଅଛନ୍ତି ଆଶିଷ ପ୍ରଧାନ ଏବଂ ମାନସ ପରିହାରୀ ସଂଳାପ ରଚନା କରିଛନ୍ତି। ଏହି ସିନେମା ଏକ ଥ୍ରିଲର ଏବଂ ଡ୍ରାମା ମିଶ୍ରିତ କାହାଣୀରେ ତିଆରି ହୋଇଯାଇଛି, ଯାହା ଦର୍ଶକଙ୍କୁ ମନୋରଞ୍ଜନ କରିବ ବୋଲି ଏହାର ପ୍ରଯୋଜକ କହିଛନ୍ତି ଅନୁପମ ପଟ୍ଟନାୟକ ଏବଂ ବର୍ଷା ପଟ୍ଟନାୟକ। ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଥିବା ଓଡ଼ିଆ ସିନେମା କର୍ମର ଟାଇଟେଲ ଘୋଷଣା ହେବା ଦିନଠାରୁ ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଓଡ଼ିଆ ସିନେମା କର୍ମକୁ ପ୍ରଯୋଜନା କରିଛନ୍ତି ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକ। ପ୍ରତୀକ୍ଷା ପାଇଁ ରାଷ୍ଟ୍ରୀୟ ପୁରସ୍କାର ଜିତିଥିବା ଅନୁପମ ପଟ୍ଟନାୟକଙ୍କର ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ କର୍ମର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଅନୁଭବ ମହାନ୍ତି ଏବଂ ତାଙ୍କ ବିପକ୍ଷରେ ତାଙ୍କ ସ୍ତ୍ରୀର ଅଭିନୟ କରୁଛନ୍ତି ସୂର୍ଯ୍ୟମୟୀ ମହାପାତ୍ର ଏବଂ ତତ୍ସହିତ ମନ୍ମୟ ଦେ ଏବଂ ଦିବ୍ୟା ଦିଶାଙ୍କ ଷ୍ଟୋରି ମଧ୍ୟ କର୍ମରେ ଏକ ନିଆରା ଭୂମିକାରେ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି, ଯାହା ଆପଣ ସିନେମା ରିଲିଜ ହେଲା ପରେ ନିଶ୍ଚିନ୍ତ ଜାଣିପାରିବେ ଏଇ ନବାଗତା ନୂଆ ଦୁଇ ଅଭିନେତାଙ୍କ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆଉ ଏକ ସିନେମା କର୍ମ ସହିତ 2024ରେ ଟକ୍କର ଦେବାକୁ ଯାଉଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନର ତଳେ ପ୍ରସ୍ତୁତ ଅର୍ଦ୍ଧେନ୍ଦୁ ସାହୁଙ୍କ ନୂଆ ସିନେମା ଭେଲେନ। ଦଶହରାରେ ଅନ୍ୟତମ ଆକର୍ଷଣ ଏହି ସିନେମାଟି ହୋଇପାରେ। ଆଦିକନ୍ଦ ସାହୁଙ୍କ ପ୍ରଯୋଜିତ ଭେଲେନର ନିର୍ଦ୍ଦେଶକ ହେଲେ କେ ମୁରଲୀ କୃଷ୍ଣା। ଆକ୍ସନରେ ଭରପୁର ପୁରା କେଜିଏଫ୍ ଷ୍ଟାଇଲ ଏବଂ ବ୍ଲାକ୍ ସାଡରେ ସିନେମାଟି ରିଲିଜ କରାଯାଇଛି। ସିନେମାଟି ମଧ୍ୟ ବିଗ୍ ବଜେଟ୍, 4ରୁ 5 କୋଟି ବଜେଟରେ ସିନେମାଟି ତିଆରି ହୋଇଛି ବୋଲି ଜଣାପଡ଼ିଛି। ଏହି ସିନେମାରେ ଅଭିଜ୍ଞ କଳାକାରମାନେ ଦେଖିବାକୁ ମିଳିବେ। ଅର୍ଦ୍ଧେନ୍ଦୁ ସାହୁଙ୍କ ସହିତ ତମନ୍ନା ବ୍ୟାସ, ତା ଛଡ଼ା ଉଷାଶ୍ରୀ ମିଶ୍ର, ବବି ମିଶ୍ର, କେ କେ ସମରେଶ ମଧ୍ୟ ଏଥିରେ ଅଭିଜ୍ଞ କଳାକାରମାନେ ଦେଖିବାକୁ ମିଳିବେ, ଯାହାକି ଏହି ସିନେମାଟି କର୍ମ ସହିତ ଟକ୍କର ଦେବ ବୋଲି ଏବେଠୁ ଗୁଜବ ଚାଲିଛି। ଜାପାନୀ ଭାଇଙ୍କ ଭେଲେନର ସଙ୍ଗୀତ ନିଶ୍ଚିନ୍ତ ଏକ ଅଲଗା ମୋଡ ଦେବ ବୋଲି କୁହାଯାଉଛି। ପ୍ରଯୋଜକ କୁମାର ପ୍ରୀତମ ସାହୁଙ୍କର ପଞ୍ଚମ ସିନେମା ଏହି ଦଶହରାରେ ରିଲିଜ ହେବାକୁ ଯାଉଅଛି, ଯାହା ଏକ ନାରୀ କେନ୍ଦ୍ରିକ କାହାଣୀ ଉପରେ ଆଧାରିତ। ସିନେମାର ନାମଟି ହେଉଛି ଦୁର୍ଗା, ଯାହା କର୍ମ ଏବଂ ଭିଲେନ ସହିତ ସିଧା ସିଧା ଟକ୍କର ଦେବାକୁ ଯାଉଛି ବୋଲି କହିବାକୁ ଗଲେ ଚଳିବ। ତାପସ ସରଗରିଆ ଏହି ଦୁର୍ଗାର କାହାଣୀ ଓ ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଥିବା ବେଳେ ସୁରେଶ ପଟ୍ଟନାୟକ ଫିଲ୍ମର ଚିତ୍ରନାଟ୍ୟ ରଚନା କରିଛନ୍ତି। ଦୁର୍ଗାର ସଂଳାପ ମଧ୍ୟ ଅନ୍ତର୍ଯାମୀ ସରଗରିଆ ଲେଖିଛନ୍ତି। ଡକ୍ଟର ନିର୍ମଳ ନାୟକଙ୍କ ଗୀତକୁ ସ୍ୱରରେ ସଜାଇଛନ୍ତି ଅଭିଜିତ ମଜୁମଦାର। ଯୁବ ପ୍ରଯୋଜକ କୁମାର ପ୍ରୀତମ ସାହୁଙ୍କର ଏହା ହେଉଛି ପଞ୍ଚମ ସିନେମା, ଯାହାକୁ ନେଇ ସିଏ ମଧ୍ୟ ଆଶାବାଦୀ। କିନ୍ତୁ ଗୋଟିଏ କଥା ରହିଲା, ସିନେମା ଗୁଡ଼ିକୁ ହଲ୍ କେତେ ମିଳିବ? ପୂନମ ମିଶ୍ର, ରାଜ ରାକେଶ, ଅଭିଷେକ ଗିରି, ସରୋଜ ପରିଡ଼ା ଏବଂ ଶକ୍ତି ବରାଳ ଭଳି ଅଭିଜ୍ଞ କଳାକାରମାନେ ଏହି ସିନେମାରେ ଦେଖିବାକୁ ମିଳିବେ। ଏଥିରେ ନାୟିକା ଭୂମିକାରେ ଈଶା ତଲୱାର ମଧ୍ୟ ଅଭିନୟ କରିଛନ୍ତି, ଯାହାଙ୍କ ଉପରେ ବହିଟି ବା ସିନେମାଟି ଗତିଶୀଳ କରିଛି। ଦଶହରାର ଭିଡ଼ ଭିତରେ ଆଉ ଏକ ସିନେମା ରିଲିଜ୍ କରାଯାଉଅଛି। କୁହୁ ସିନେଫ୍ଲିକ୍ସ ଏବଂ ଭଦ୍ର ମୋଷ୍ଟନ ଷ୍ଟୁଡିଓର ମିଳିତ ଉଦ୍ୟମରେ ନିର୍ମାଣ କରାଯାଉଛି ଆଉ ଏକ ସଙ୍ଗୀତ ଭିତ୍ତିକ ସିନେମା ଖୋକା ଭାଇ ତମ ପାଇଁ। ଇଏ ଏକ ଦଶହରାର ଅନ୍ୟତମ ଆକର୍ଷଣ ହେବ ବୋଲି କୁହାଯାଉଅଛି। ଗିରୀଶ ମହାନ୍ତି ଏହି ସିନେମାକୁ ନିର୍ଦ୍ଦେଶନା କରିଥିବା ବେଳେ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପୁତ୍ର ମିତ୍ରଭାନୁ ମହାନ୍ତି ଏହାର କାହାଣୀ ରଚନା କରିଛନ୍ତି। ଏଥିରେ ନାୟକ ଭୂମିକାରେ ସ୍ୱରାଜ ଏବଂ ନାୟିକା ଭୂମିକାରେ ଲକି ମନୀଷକୁ ଦେଖିବାକୁ ମିଳିବ। ଏହାଛଡ଼ା ଅଙ୍କିତା, ସୁକାନ୍ତ ରଥ, ଶ୍ବେତା ଆଚାର୍ଯ୍ୟ, ସରୋଜ ପରିଡ଼ା, ଉପାସନା ମଧ୍ୟ ଏହି ସିନେମାରେ ଦେଖିବାକୁ ମିଳିବେ। ଓଡ଼ିଆ ସଙ୍ଗୀତର ବେତାଜ ବାଦଶାହ କୁହାଯାଉଥିବା ଅକ୍ଷୟ ମହାନ୍ତିଙ୍କ ଗୀତକୁ ନେଇ ଏହାର କାହାଣୀ ପ୍ରସ୍ତୁତ ହୋଇଛି। ହଲିଉଡର ଏଭଳି ସିନେମା ନୂଆ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କର୍ମ, ଦୁର୍ଗା, ଭିଲେନ ଏବଂ ଖୋକା ଭାଇ ତମ ପାଇଁ ଏହି ଚାରୋଟି ସିନେମା ଦଶହରାରେ ଦର୍ଶକଙ୍କୁ ଏକ ବିଶେଷ ମନୋରଞ୍ଜନ ଦେବ ବୋଲି କୁହାଯାଉଅଛି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଏହି ଦୁର୍ଗା ପୂଜାରେ ଦର୍ଶକଙ୍କ ଉତ୍ସାହ ନିଶ୍ଚିନ୍ତ ବଢ଼ିବାର ସମ୍ଭାବନା ଅଛି ଏବଂ ରିଲିଜ୍ ହେଲା ପରେ ସିନେମା ଗୁଡ଼ିକ କିଏ କେତେ ବିଜନେସ୍ କରାଗଲା ତାହା ତ ନିଶ୍ଚିନ୍ତ ଜଣାପଡ଼ିଯିବ। କିଏ ସୁପରହିଟ୍ ବା ବ୍ଲକବଷ୍ଟର, କିଏ ଏହି ଭିଡ଼ ଭିତରେ ହଜିଯାଉଛି କାହାର ସିନେମା, ତାହା ତ ଦେଖିବାକୁ ରହିଲା।